ପାକିସ୍ତାନ ମାଟିରେ ପାକିସ୍ତାନ ଓ ତାର ସହଯୋଗୀ ଚୀନକୁ ଭାରତର ଚରମ ବାଣୀ। ସରଳ ଶବ୍ଦରେ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ କଡ଼ା ବାର୍ତ୍ତା, ଆଲୋଚନା ପାଇଁ ଆତଙ୍କବାଦ ବନ୍ଦ କରିବା ଜରୁରୀ। ସିପିସି ପ୍ରୋଜେକ୍ଟ ଦ୍ୱାରା ହେଉଛି ଭାରତର ସାର୍ବଭୌମତ୍ୱର ଉଲ୍ଲଂଘନ, ସହଯୋଗ ପାଇଁ ଅନ୍ୟର ସାର୍ବଭୌମତ୍ୱର ସମ୍ମାନ ଜରୁରୀ। ପାକିସ୍ତାନରେ ସାଂଘାଇ କୋପରେସନ ଅର୍ଗାନାଇଜେସନ ବା ଏସ୍ସିଓର 23ତମ ସମ୍ମିଳନୀ, ଚୀନ ରୁଷ ସମେତ ତମାମ ସଦସ୍ୟ ଦେଶଙ୍କ ପ୍ରତିନିଧିଙ୍କ ସହ ଭାରତ ପକ୍ଷରୁ ସାମିଲ ହେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। 9 ବର୍ଷ ପରେ ଇଏ ଭାରତର ବିଦେଶ ମନ୍ତ୍ରୀଙ୍କ ପ୍ରଥମ ପାକିସ୍ତାନ ଗସ୍ତ। କାଲି ବିମାନବନ୍ଦରରେ ସ୍ୱାଗତ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରିଫଙ୍କ ଡିନରରେ ସାମିଲ ହେବା ପରେ ଆଜି ସମ୍ମିଳନୀରେ କହିଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ସ୍ପଷ୍ଟ ଓ ବିସ୍ତୃତ ଭାବେ ରଖିଲେ ଭାରତର ରାୟ ଓ ଦୃଷ୍ଟିକୋଣ। ପାକିସ୍ତାନ ରାଜଧାନୀରେ ବସି ପାକିସ୍ତାନ ଓ ତାର ସହଯୋଗୀ ଚୀନ ଉପରେ ବର୍ଷିଲେ ଜୟଶଙ୍କର ସ୍ପଷ୍ଟ କହିଲେ ଚଳିବନି ଆତଙ୍କବାଦ ନୀତି, ଆଲୋଚନା ପାଇଁ ଆତଙ୍କବାଦ ବନ୍ଦ କରୁ ପାକିସ୍ତାନ। He had made it clear that this is, despite this being first ever so contact during past 10 years or so, this was not to be used for bilateral negotiations etc., and India has a well articulated policy that terrorism and bilateral good neighborly relations cannot go together। ଯେଉଁଠି ଚୀନ ଓ ତାର ହଁରେ ହଁ ମିଳାଉଥିବା ଦେଶର ପ୍ରତିନିଧି ବସିଥିଲେ ସେଠି ଭାରତ ପକ୍ଷରୁ ଏସ୍ ଜୟଶଙ୍କର ଏସ୍ସିଓ ଭଳି ମଞ୍ଚର ସାର୍ଥକତାକୁ ନେଇ ବଡ଼ ଓ ସ୍ପଷ୍ଟ କଥା କହିଲେ। ଜୟଶଙ୍କର ଉଠାଇଲେ ଭାରତର କ୍ଷେତ୍ରୀୟ ଅଖଣ୍ଡତା ଉଲ୍ଲଂଘନ ପ୍ରସଙ୍ଗ, ପାକିସ୍ତାନ ଓ ଚୀନ ମଧ୍ୟରେ ଯେଉଁ ଚୀନ ପାକିସ୍ତାନ ଇକୋନୋମିକ କରିଡର ବା ସିପିଇସିର ନିର୍ମାଣ ହେଉଛି ସେଥିରେ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାର ଉଲ୍ଲଂଘନ ହେଉଛି। ଜୟଶଙ୍କର କଡ଼ା ଭାଷାରେ କହିଲେ ପାରସ୍ପରିକ ସହଯୋଗ ପରସ୍ପରର ସାର୍ବଭୌମତ୍ୱର ସମ୍ମାନ ସହ ହୁଏ। ପାକିସ୍ତାନର ରାଜଧାନୀରେ ବସି ପାକିସ୍ତାନ ଓ ତାର ବେଷ୍ଟଫ୍ରେଣ୍ଡ ଚୀନକୁ ଜୟଶଙ୍କରଙ୍କ ଏ ମୁହଁତୋଡ଼ ଜବାବ ଭାରତରେ ରହୁଥିବା ପାକିସ୍ତାନ ସମର୍ଥକଙ୍କ ମୁହଁ ବି ବନ୍ଦ କରିଦେଇଛି। ପୂର୍ବରୁ ପାକିସ୍ତାନର ପରମାଣୁ ଶକ୍ତିର ଭୟ ଦେଖାଉଥିବା କଂଗ୍ରେସର ପୁରୁଖା ନେତା ମଣିଶଙ୍କରଙ୍କ ମନ୍ତବ୍ୟରେ କଟାକ୍ଷ କରି ଜବାବ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। अब एक नई सलाह आपको दी गई है कि भाई पाकिस्तान से जरा डर के रहो, उसके पास न्यूक्लियर बम है। ऐसा है वो ताकत को मैं खुद लाहौर जाकर के चेक करके आया। और बिना कोई सिक्योरिटी चेक में सीधा चला गया और वहां पर एक रिपोर्टर रिपोर्ट कर रहा था, अल्लाह तौबा हाय अल्लाह तौबा, ये बिना वीजा कैसे आ गए, ये चर्चा थी टीवी पे, ये बिना वीजा कैसे आ गए। अरे वो तो मेरा ही देश था यार किसी जमाने में। केवल कथा रे नहीं, ଭାରତ ମାଟିରେ ଆତଙ୍କବାଦ, ଭାରତରେ ଅସ୍ଥିରତା ସୃଷ୍ଟି ଉଦ୍ୟମର କଡ଼ା ଜବାବ ଦେଇଛି ଭାରତ। 2019ରେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ତା ପୂର୍ବରୁ 2016ରେ ଉରି ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତ। ପାକ୍ ଅଧିକୃତ କାଶ୍ମୀରରେ ପଶି ଆତଙ୍କବାଦୀଙ୍କ କ୍ୟାମ୍ପ ଧ୍ୱଂସ କରିଥିଲେ ଭାରତୀୟ ସେନାର ଯବାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।